ଗୋଟିଏ ଆଇଫୋନ୍, ଗୋଟିଏ ଇଏମ୍ଆଇ ଆଉ ତିନୋଟି ଜୀବନ ଶେଷ। ଏହି ଘଟଣାର ଭିଡ଼ିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡ଼ିଆରେ 18 ବର୍ଷୀୟ କୁନାଲକୁ କେହି କହିଲେ ନିକମା ପୁଅ, କେହି କହିଲେ ବାପା ମାଆଙ୍କ ଜୀବନ ନଷ୍ଟ କରିଦେଲା, ଆଉ କିଛି ଲୋକ ତ ଏହି ଦୁଃଖଦ ଘଟଣାକୁ ନେଇ ମଜାକ ମଧ୍ୟ କରିବାକୁ ଲାଗିଲେ। ଆଉ ଅଧିକ ଭ୍ୟୁଜ୍ ପାଇବାର ଲକ୍ଷ୍ୟରେ କିଛି ନ୍ୟୁଜ୍ ଚ୍ୟାନେଲ୍ ଏବଂ ନିଜକୁ ଇନଫ୍ଲୁଏନ୍ସର କହୁଥିବା କିଛି ଲୋକ ମଧ୍ୟ ଏହି ଟ୍ରାଜେଡ଼ିକୁ ଆହୁରି ଟ୍ରୋଲ୍ କରିବାକୁ ଲାଗିଲେ ଆଉ କୁନାଲକୁ ବନେଇ ଦିଆଗଲା ଏହି କାହାଣୀର ଭିଲେନ୍। କିନ୍ତୁ ଅସଲ କାହାଣୀ ଏହି ଭାଇରାଲ ଷ୍ଟୋରି ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। କୁନାଲ ପଢ଼ାରେ ବହୁତ ଭଲ ଥିଲେ। ତାଙ୍କ ସ୍ୱପ୍ନ ଥିଲା ଡାକ୍ତର ହେବା। ସେ ନିଟ୍ ପାଇଁ କୋଚିଂ ନେଉଥିଲେ। 21 ଅଗଷ୍ଟ 2026 ସକାଳେ ସେ ପ୍ରତିଦିନ ଭଳି ପ୍ରାୟ 8ଟା ସମୟରେ ଘରୁ ବାହାରିଥିଲେ। କିନ୍ତୁ ସେଦିନ ସେ କୋଚିଂରେ ପହଞ୍ଚିଲେ ନାହିଁ। ପ୍ରାୟ 9:30ରେ କୋଚିଂରୁ ତାଙ୍କ ମା ସଙ୍ଗୀତାଙ୍କ ପାଖକୁ ଫୋନ୍ ଆସିଥିଲା, କୁନାଲ ଆଜି କ୍ଲାସ୍ ଆସିନାହିଁ। ମା ତୁରନ୍ତ ପୁଅକୁ ଫୋନ୍ କଲେ। କୁନାଲ ଫୋନ୍ ଉଠାଇଲା ନାହିଁ। କିଛି ସମୟ ପରେ ଜଣେ ସାଙ୍ଗ ତାଙ୍କୁ ଫୋନ୍ କରି କହିଲେ ଯେ କୁନାଲ ତାଙ୍କୁ ଏକ ମେସେଜ୍ କରିଛନ୍ତି। ସେ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ମା ବାପା ତୁରନ୍ତ ତାଙ୍କୁ ଖୋଜିବାକୁ ବାହାରିଲେ ଏବଂ ପାହାଡ଼ ନିକଟରେ ପହଞ୍ଚି ସେମାନେ କୁନାଲକୁ ଅତ୍ୟନ୍ତ ନାଜୁକ ଅବସ୍ଥାରେ ଏକୁଟିଆ ଠିଆ ହେଇଥିବାର ଦେଖିଲେ। କିନ୍ତୁ ପ୍ରଶ୍ନ ହେଉଛି, ଏମିତି କ'ଣ ହେଇଥିଲା ଯେ ଭଲ ପଢ଼ୁଥିବା, ଡାକ୍ତର ହେବାର ସ୍ୱପ୍ନ ଦେଖୁଥିବା ପୁଅ ଏହି ଅବସ୍ଥାକୁ ପହଞ୍ଚିଗଲା? ଏହାର ଉତ୍ତର ଲୁଚିଥିଲା ତାଙ୍କ ପରିବାରର ବର୍ଷ ବର୍ଷର କାହାଣୀରେ। ପ୍ରାୟ 22 ବର୍ଷ ପୂର୍ବରୁ ମୁରଲୀଧର ଏବଂ ସଙ୍ଗୀତାଙ୍କ ପ୍ରେମ ହୋଇଥିଲା। କିନ୍ତୁ ମୁରଲୀଧରଙ୍କ ପରିବାର ଏହି ବିବାହକୁ ସ୍ୱୀକାର କରିନଥିଲେ। ଶେଷରେ ଦୁହେଁ ବିବାହ କଲେ ଏବଂ ନିଜ ପରିବାରଠାରୁ ଦୂରେ ଯାଇ ରହିବା ଆରମ୍ଭ କଲେ। ସମୟ ବିତିଲା। ପ୍ରଥମେ ବଡ଼ ପୁଅ କପିଲ ଜନ୍ମ ହେଲା। ତାପରେ ଆସିଲା କୁନାଲ। ପରିବାର ସମ୍ପୂର୍ଣ୍ଣ ହୋଇଗଲା। କିନ୍ତୁ ପ୍ରାୟ 10 ବର୍ଷ ପୂର୍ବେ ଏହି ପରିବାର ଉପରେ ଆସିଥିଲା ଭୟଙ୍କର ଦୁଃଖ। କପିଲଙ୍କ ଏକ ରୋଗ ଯୋଗୁଁ ମୃତ୍ୟୁ ହୋଇଗଲା। ଏହି ଘଟଣା ପରେ ମୁରଲୀଧର ଏବଂ ସଙ୍ଗୀତାଙ୍କ ସମ୍ପର୍କ ମଧ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। କୁନାଲ ଏବେ ସେମାନଙ୍କର ଏକମାତ୍ର ପୁଅ ଥିଲେ। ଅର୍ଥାତ୍ ସେ ଆଉ କେବଳ ପୁଅ ନଥିଲେ, ସେ ହିଁ ସେମାନଙ୍କ ବଞ୍ଚିଥିବା ସମଗ୍ର ଦୁନିଆ ହେଇଯାଇଥିଲେ। ମୁରଲୀଧରଙ୍କ ନିଜ ପରିବାର ସହ ପ୍ରାୟ 17 ବର୍ଷ ଧରି ଦୂରତା ଥିଲା। କିନ୍ତୁ ତାଙ୍କ ଭଉଣୀଙ୍କ ପୁଅ ଅସୁସ୍ଥ ହେବା ପରେ ପୁଣି ଥରେ ଭାଇ ଭଉଣୀ ଓ ବାପାଙ୍କ ସହ ତାଙ୍କ ସମ୍ପର୍କ ଯୋଡ଼ି ହେବାକୁ ଲାଗିଲା। ପରେ ତାଙ୍କ ବାପା ତାଙ୍କୁ 3 ଏକର ଜମିରୁ ଏକ ଅଂଶ ମଧ୍ୟ ଦେଲେ। ଏପଟେ ପୁରୁଣା ପରିବାର ପୁଣି ନିକଟକୁ ଆସୁଥିଲା। କିନ୍ତୁ ସେହି ଜିନିଷଟି ସଙ୍ଗୀତାଙ୍କ ପାଇଁ ନୂଆ ଯନ୍ତ୍ରଣାର କାରଣ ହେଲା। ତାଙ୍କ ପ୍ରଶ୍ନ ଥିଲା, ଯେଉଁ ପରିବାର ଆମର ଖରାପ ସମୟରେ ଆମ ସହ ଠିଆ ହେଇନଥିଲା, ମୁରଲୀଧର ଏତେ ଶୀଘ୍ର ସେମାନଙ୍କୁ କେମିତି କ୍ଷମା କରିଦେଲେ? ଏହି ପ୍ରଶ୍ନ ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଆହୁରି ଦୂରତା ସୃଷ୍ଟି କଲା। କୁନାଲ ନିଜ ବଡ଼ ଭାଇକୁ ହରାଇଥିଲେ। ଏବେ ନିଜ ଆଖି ସାମ୍ନାରେ ମା ବାପାଙ୍କ ସମ୍ପର୍କ ମଧ୍ୟ ଭାଙ୍ଗିଥିବାର ଦେଖୁଥିଲେ। କୁନାଲ ବାରମ୍ବାର ଦୁଇ ଜଣଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତାଙ୍କର ଗୋଟିଏ ମାତ୍ର ଇଚ୍ଛା ଥିଲା, ମୋ ମା ଓ ବାପା ପୁଣି ଏକାଠି ରୁହନ୍ତୁ। କୁନାଲ ଛୋଟ ହୋଇଥିଲେ ମଧ୍ୟ ସେ ଘର ଭାଙ୍ଗିବାର ଶବ୍ଦ ଆଗରୁ ଶୁଣିପାରୁଥିଲେ। ସଙ୍ଗୀତା ନିଜ ସୋସିଆଲ ମିଡ଼ିଆରେ ସ୍ୱାମୀଙ୍କ ସହ ସମ୍ପର୍କ, ପରିବାରରେ ମତଭେଦ ଏବଂ ପ୍ରପର୍ଟି ସମ୍ପର୍କିତ ଅଭିଯୋଗ, ଏସବୁ ତାଙ୍କ ପୋଷ୍ଟରେ ଧୀରେ ଧୀରେ ସାମ୍ନାକୁ ଆସୁଥିଲା। 14 ଫେବୃଆରୀ ସାରା ଦୁନିଆ ଭାଲେଣ୍ଟାଇନ୍ସ ଡେ ପାଳନ କରୁଥିଲା। ସେଇଦିନ ସଙ୍ଗୀତା ଏକ ପୋଷ୍ଟ କରିଥିଲେ। କାହାର ହାତ ଉପରେ ହାତ ତ କାହାର ଆଖିରେ ଲୁହ। ଏହା ହିଁ ଅସଲି ଭାଲେଣ୍ଟାଇନ୍ ୱିକ୍ର କାହାଣୀ। 13 ମାର୍ଚ୍ଚ। ଜାଣିନି କେଉଁମାନେ ଏମିତି ହଜବେଣ୍ଡ ହୁଅନ୍ତି, ଯେଉଁମାନେ ନିଜ ୱାଇଫ୍ର ପ୍ରତ୍ୟେକ କଥା ଶୁଣନ୍ତି, ଫ୍ରେଣ୍ଡ ଭଳି ରୁହନ୍ତି। ଆଉ ମୋ ହଜବେଣ୍ଡ ଏମିତି ଯେମିତି ମୋ ସହ ଜଣେ ଶତ୍ରୁ ଭଳି ଝଗଡ଼ା କରନ୍ତି। 15 ମାର୍ଚ୍ଚ। ୱାଇଫ୍ ପୁଣି ମିଳିଯିବ, କିନ୍ତୁ ପ୍ୟାରେଣ୍ଟସ୍ ଏବଂ ଭାଇ ଭଉଣୀ ପୁଣି ମିଳିବେ ନାହିଁ। ଯେଉଁମାନେ ନିଜ ପୁଅକୁ ଏମିତି କହନ୍ତି, ସେମାନେ ଥରେ ଏଇ କଥା ନିଜ ଝିଅର ହଜବେଣ୍ଡକୁ କହି ଦେଖନ୍ତୁ। ତାହେଲେ ବୁଝିପାରିବେ ଅନ୍ୟର ଝିଅର ମୂଲ୍ୟ କ'ଣ। 14 ମାର୍ଚ୍ଚ। ଜଣେ ମହିଳା ୱାଇଫ୍ ଭାବରେ ଖରାପ, କିନ୍ତୁ ସେହି ମହିଳା ଯେତେବେଳେ ମା କିମ୍ବା ଭଉଣୀ ହୁଅନ୍ତି, ସେତେବେଳେ କାହିଁକି ଖରାପ ଲାଗନ୍ତି ନାହିଁ? ଯଦି ୱାଇଫ୍ ଏବଂ ପୁଅ କେବଳ ଟଙ୍କା ପାଇଁ ହଜବେଣ୍ଡ ସହ ଅଛନ୍ତି, ତେବେ ଭଉଣୀ ମଧ୍ୟ କ'ଣ ନିଜ ଭାଇକୁ ପ୍ରପର୍ଟି ପାଇଁ ଛାଡ଼ି ଦେଇଥିଲେ? ବୋଧହୁଏ ଏହା ହିଁ ବ୍ଲଡ଼ ରିଲେସନ୍ ଏବଂ କଳିଯୁଗ। ମୁଁ ଏହି ପରିବାର ପାଇଁ ମୋ ଜୀବନ ଦେଇଥିଲି, କିନ୍ତୁ ବଦଳରେ ମୋତେ ଓ ମୋ ପୁଅକୁ ନିଜ ଅଧିକାର ଓ ନିଜ ସମ୍ପର୍କ ପାଇଁ ହିଁ ଲଢ଼ିବାକୁ ପଡ଼ିଲା। ଏହି ସମୟରେ କୁନାଲ ନିଜ ମା ବାପାଙ୍କୁ ପୁଣି ଏକାଠି କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଘଟଣା ଦିନ ପ୍ରାୟ 2ରୁ ଅଢ଼େଇ ଘଣ୍ଟା ଧରି ଚାଲିଥିବା ଏକ ଘଟଣାର ଭିଡ଼ିଓ ଭାଇରାଲ ହେଲା। ସେଠାରେ ଲୋକ ମରାଠୀ ଭାଷାରେ ହେଉଥିବା କଥାବାର୍ତ୍ତାକୁ ଠିକ୍ ଭାବରେ ବୁଝିପାରିଲେ ନାହିଁ। ଆଉ ତାପରେ ଆରମ୍ଭ ହେଲା ଗୋଟିଏ ନୂଆ କାହାଣୀ। ଫୋନ୍ ପାଇଁ ପୁଅ ମା ବାପାଙ୍କୁ ହଇରାଣ କରୁଥିଲା। କିନ୍ତୁ ସୋର୍ସ ଅନୁସାରେ କୁନାଲଙ୍କ ପାଖରେ ନିଜ ଫୋନ୍ ଥିଲା। ତାଙ୍କ ମାଆଙ୍କ ପାଖରେ ମଧ୍ୟ ଆଇଫୋନ୍ ଥିଲା। ତେଣୁ ପ୍ରଶ୍ନ ହେଉଛି, ସେ ଯଦି ଆଇଫୋନ୍ ଚାହୁଁଥିଲେ, ତେବେ ତାଙ୍କ ମୁଖ୍ୟ ଦାବି କ'ଣ ଥିଲା? ଉତ୍ତରଟା ହୁଏତ ଅତ୍ୟନ୍ତ ସରଳ। ସେ ଫୋନ୍ ନୁହେଁ, ନିଜ ପରିବାରକୁ ଚାହୁଁଥିଲେ ଏବଂ ଯେତେବେଳେ ଘର ଭାଙ୍ଗୁଥିଲା, ସେ ନିଜେ ସେହି ଘରକୁ ଧରି ରଖିବାକୁ ଚେଷ୍ଟା କରିଥିଲେ। ଏହି ପରିବାରରେ ଆଉ ଜଣେ ସଦସ୍ୟ ଥିଲେ, ସେରୁ। ପରିବାରର ସଦସ୍ୟମାନେ ଚାଲିଯିବା ପରେ ସେରୁ ପ୍ରାୟ 2ରୁ 3 ଦିନ ସେହି ବନ୍ଦ ଘର ଭିତରେ ଏକୁଟିଆ ରହିଥିଲା। ଭାଗ୍ୟବଶତଃ ଜଣେ କାଇଣ୍ଡ ହାର୍ଟେଡ୍ ଫ୍ୟାମିଲି ତାଙ୍କୁ ଆଡପ୍ଟ କରିନେଇଛନ୍ତି। କୁଣାଲଙ୍କୁ ବାହାର ଦୁନିଆ ଯେଉଁ ଭାବରେ ଦେଖିଥିଲା, ତାଙ୍କ କାହାଣୀ ସେଥିଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ସେ ଜଣେ ନିଟ୍ ଆସ୍ପିରେଣ୍ଟ ଥିଲେ। ଡାକ୍ତର ହେବାର ସ୍ୱପ୍ନ ଥିଲା। ସେ ନିଜ ମା ବାପାଙ୍କୁ ପୁଣି ଏକାଠି ଦେଖିବାକୁ ଚାହୁଁଥିଲେ। କୁଣାଲଙ୍କ କାହାଣୀରେ ସବୁଠାରୁ ବଡ଼ ଟ୍ରାଜେଡି ଥିଲା ଗୋଟିଏ ପରିବାରର ଧୀରେ ଧୀରେ ଭାଙ୍ଗିଯିବା। ଆପଣ ଏହି ଘଟଣାକୁ କେମିତି ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।